ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଗସ୍ତ ନେଇ ରମାଦେବୀ ବିଶ୍ୱବିଦ୍ୟାଳୟରେ ଉତ୍ସାହ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଛାତ୍ରୀମାନେ ବେଶ୍ ଖୁସି। ଏହି କଲେଜରେ ପାଠ ପଢ଼ି ଦେଶର ରାଷ୍ଟ୍ରପତି ହୋଇଥିବା ମହିଳା ନିଜ କଲେଜକୁ ଆସିବା ସମୟରେ ଅନେକ ସ୍ମୃତି ମଧ୍ୟ ଉଜ୍ଜୀବିତ ହେବ। ତା ପୂର୍ବରୁ ଆସନ୍ତା 7 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରମାଦେବୀ ପ୍ରେକ୍ଷାଳୟ ମଧ୍ୟ ଉଦ୍ଘାଟନ ହେବ। ମହାମହିମଙ୍କ ଆଡମିସନ ଦସ୍ତାବିଜ ସହ ବିଭିନ୍ନ ସାର୍ଟିଫିକେଟ୍ର ଫଟୋ ମଧ୍ୟ ମ୍ୟାଡାମଙ୍କୁ ଦେଖାଯିବ। ଏହାସହ ଦ୍ରୌପଦୀ ମୁର୍ମୁ ନିଜ ପଢ଼ିଲା ବେଳର ସ୍ମୃତିକୁ ଉଜ୍ଜୀବିତ କରିବେ। କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଏବଂ ଉଚ୍ଚ ଶିକ୍ଷା ସଚିବ ବିଷ୍ଣୁପଦ ସେଠି। ଆମେ ତ ବହୁତ ଖୁସି, ଆମେ କେବେଠୁ ଅପେକ୍ଷା କରିଛୁ, ଗୋଟେ ଥର ବି ଆସିବାର ଥିଲା, ତଥାପି ଆଉ ଥରେ ସେଇଟା ହେଲାନି, ଆସିପାରିଲେନି। ଆଉ ଏଇଥର ଆମେ ଯେତେବେଳେ ଜାଣିଲୁ କି 10 ତାରିଖ ଦିନ ଆସୁଛନ୍ତି, ଆମେ ବହୁତ ଖୁସି ଅଛୁ। ଆଉ ଏଇ ୟୁନିଭର୍ସିଟିରେ ବି ବହୁତ ପ୍ରିପାରେସନ୍ ଚାଲିଛି କି କେମିତି ୱେଲକମ୍ କରିବୁ, ଆଉ ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ ଆମେ। ଆଣ୍ଡ ମ୍ୟାମ୍ ବି ଆଜି ଆମକୁ କହୁଥିଲେ କେମିତି କ'ଣ ପ୍ରିପାରେସନ୍ ହେବାକୁ ଯାଉଛି, ତ ଆମେ ସେଇଥିପାଇଁ ବହୁତ ଉତ୍ସାହିତ ଅଛୁ ଆଣ୍ଡ ଇନ୍ତଜାରରେ ଅଛୁ କି ସେ ଜଲ୍ଦି ଆସିବେ। ଅବଭିୟସ୍ଲି ତାଙ୍କୁ ତାଙ୍କର ଷ୍ଟୋରି ପଚାରିବି, ତାଙ୍କ ଜର୍ନି ପଚାରିବି ଆଣ୍ଡ ଇନ୍ସପାଇରିଂ ଷ୍ଟୋରି କି ସେ କେମିତି ଏତେ ଆଗକୁ ଗଲେ। ଆମର 10 ତାରିଖ ଦିନ ସନ୍ଧ୍ୟା 4 ବେଳେ ରମାଦେବୀ ବିଶ୍ୱବିଦ୍ୟାଳୟକୁ ଆସିବେ। 4:15 ଆମର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ଆମର ପାଳନ କରିବାକୁ ଯାଉଛନ୍ତି। ଏଠି 1 ଘଣ୍ଟାର କାର୍ଯ୍ୟକ୍ରମ ଅଛି। ଆଉ ଯେଉଁ ସମାବର୍ତ୍ତନ ଉତ୍ସବରେ ଆମର ଯେଉଁ ଯାହାର ଯାହା ତା ଥାଏ ସେଇ ଅନୁସାରେ ହିଁ ଘଣ୍ଟେକ ଭିତରେ ତାଙ୍କର ସମସ୍ତ ପ୍ରକାର ପ୍ରୋଗ୍ରାମ୍ ରହିଛି, ଯେଉଁଥିରୁ ବି ଆମର ଗୋଲ୍ଡ ମେଡ଼ାଲ ମାନେ ଯେଉଁମାନେ ପାଇବେ, ଯେଉଁମାନେ PhD ଡିଗ୍ରୀ ପାଇବେ, ଯେଉଁମାନେ ଅନରେରୀ କୋଜା ପାଇବେ, ତେଣୁ ସେମାନଙ୍କୁ ସବୁ ଦିଆହେବ। ମହାମହିମଙ୍କ ଓଡ଼ିଶା ଗସ୍ତକୁ ନେଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପ୍ରସ୍ତୁତି ଚୂର୍ତ୍ତାର। ଦୁଇଦିନିଆ ଓଡ଼ିଶା ଗସ୍ତରେ ମହାମହିମ 11 ଦିନ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ସହ କଟକସ୍ଥିତ ଧାନ ଗବେଷଣା କେନ୍ଦ୍ର ମଧ୍ୟ ପରିଦର୍ଶନ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।